ଆମ ଫାର୍ମରେ ପିଜୁଳି ଲାଗୁଛି ଆପଣଙ୍କୁ ମୁଁ ଦେଖେଇବି। ଦେଖୁଛନ୍ତି କିଭଳି ଭାବରେ ଆମର ପିଜୁଳି ଲଗାଉଛନ୍ତି। ଆମ ପାଖରେ ବି ଭାଇ ଅଛନ୍ତି, ସିଏ କିଛି କହିବେ କେମିତି କଣ ପିଜୁଳି ଲଗାଉଛନ୍ତି। ଭାଇ 4 ଫୁଟରେ ଗଛ ଲାଗୁଛି ବିଜୁଳି ଗଛକୁ, ଚନ୍ଦନ ଗଛ। ଗଛ ତାଡ଼ିବା ମାଟି ତାଡ଼ିବା ଭିତରୁ କେଞ୍ଚଉ 2ଟା ବାହାରିଛି। କେଞ୍ଚଉ ବାହାରିବାରେ ଆମେ ବଂଶୀ କଣ୍ଟା ପକେଇକି ମାଛ ଟିକେ ଝୋଳ କରିବୁ। ଖାଲି ବିଲାତିରେ ଝୋଳ ହବ। ରୋଷେଇ କରିବ ଆମ ଘନଶ ପଣ୍ଡ ପଡିଲା କହିଲି ଭାଇ ଆମର କେଞ୍ଚୁଅ ଧରିଛନ୍ତି। ସେ କଣ ବଇଁଶୀ ଖାଡିରେ ମାଛ ମାରିବେ। ଯୋଉ ପିଜୁଳି ଗଛ ଲଗେଇବା ପାଇଁ ତାଡୁଥିଲେ ସେଥିରୁ ବାହାରିଛି। ଆସନ୍ତୁ ଦେଖିବା। ବିଜୟ ଭାଇ ଅଛନ୍ତି ସେଠି, ସିଏ ବି ପିଜୁଳି ଲଗାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ସେ ବହୁତ କଷ୍ଟ କରି ପରିଶ୍ରମ କରିକି ପିଜୁଳି ଲଗାଉଛନ୍ତି। ପ୍ରାୟ 9 ଦିନ ହେଲା ଆମ ଆଡେ ବର୍ଷା ହେଇନଥିଲା, ଯାହା ଫଳରେ ଗଛକୁ ଆମେ ପାଣି ବି ଦଉଥିଲୁ ଉପର ଭଳି। ଯାହାଫଳରେ ବର୍ଷା ହେଲା ପରେ ଆମେ ସେଥିରେ ଗଛ ଲଗାଉଛୁ। ଜୟ ଜଗନ୍ନାଥ। ମୋର ପ୍ରଥମ ବ୍ଲଗ ଭିଡିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ଦୀପକ ବିଶ୍ୱାଳ। ମୁଁ ଓଡିଶାର ଏକ ଛୋଟିଆ ଗାଁରୁ ବିଲଙ୍ଗ କରୁଛି। ଏଜୁକେସନ କ୍ୱାଲିଫିକେସନ କହିଲେ ତ ମୋର +2। ମୁଁ ଆଶା କରୁଛି ଯେ ଆପଣ ମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ ଆପଣଙ୍କୁ ସଦାବେଳେ ଖୁସିରେ ସୁଖରେ ଶାନ୍ତିରେ ରଖିଥାନ୍ତୁ।